ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ବସ୍ତା ବସ୍ତା ଗଞ୍ଜେଇ ସହ ଟ୍ରକ୍, ପିକଅପ୍, ତିନି ବାଇକ୍, ପିସ୍ତଲ ସହ ଜଣେ ଯୁବକକୁ ଗିରଫ କରିଛି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ପୋଲିସ। କବି ସୂର୍ଯ୍ୟନଗର ଥାନା ସାନ ଉସ୍ତାପଡ଼ା ଗ୍ରାମର ଏକ ପାହାଡ଼ ନିକଟ କୁକୁଡ଼ା ଫାର୍ମ ନିକଟରୁ ଗତକାଲି ଭୋର ସମୟରେ କୌଣସି ସୂତ୍ରରୁ ଖବର ପାଇ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ କବି ସୂର୍ଯ୍ୟନଗର ଆଇଆଇସିଙ୍କ ତତ୍ତ୍ୱାବଧାନରେ ଏସ୍ଆଇ ଅର୍ଜୁନ କର ଏବଂ ଅନ୍ୟ କର୍ମଚାରୀମାନେ ମିଳିତ ଭାବେ ଚଢ଼ାଉ କରି ଏକ ଟ୍ରକ୍ରେ ସୁରଟ ଚାଲାଣ ହେବାକୁ ଥିବା 15 ବସ୍ତା ଗଞ୍ଜେଇକୁ ଜବତ କରିବା ସହ ଘଟଣାସ୍ଥଳରୁ ଡ୍ରାଇଭର ଓ ହେଲ୍ପର ଦୌଡ଼ି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା ହେବ ବୋଲି ଆଜି ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ କବି ସୂର୍ଯ୍ୟନଗର ଥାନା ପରିସରରେ ଏକ ପ୍ରେସ୍ ମିଟ୍ ଜରିଆରେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ କବି ସୂର୍ଯ୍ୟନଗର ଦେଇ ସୁରଟକୁ ଚୋରା ଗଞ୍ଜେଇ ଚାଲାଣ ହେଉଥିବା ଜାଣିବା ପରେ ପୋଲିସ ପକ୍ଷରୁ ପେଟ୍ରୋଲିଂ କରାଯାଇଥିଲା। ଗତକାଲିର ଏହି ସଫଳତା ପରେ ଗୁଜରାଟ ନମ୍ବର ଥିବା ଏକ 6-ଚକିଆ ଟ୍ରକ୍ ଏବଂ ବୋହି ଆଣୁଥିବା ଏକ ମାସ୍କ, ପିକଅପ୍, 3ଟି ବାଇକ୍ ସହ ଗୋଟିଏ ପିସ୍ତଲକୁ ଜବତ କରିବା ଏବଂ ଏଥିରେ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। କବି ସୂର୍ଯ୍ୟନଗର ଥାନା ପୋଲିସ ଗୋଟେ ବଡ଼ ସଫଳତା ଏଇଟା ଲାଗିଛି। ଏ ବର୍ଷର ବଡ଼ ସଫଳତା କହିବାକୁ ପଡ଼ିବ। ଆମର ଏସ୍ପି ଗଞ୍ଜାମ ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ କଣ୍ଟିନ୍ୟୁଅସ୍ ଏଫର୍ଟସ୍ ନେଇଥିଲୁ ଏଇଠି NDPS ଧରିବୁ ବୋଲି। ଗତକାଲି ରାତିରେ ଆମର ଥାନାର ସବ୍ ଇନ୍ସପେକ୍ଟର କଅଁର ବାବୁ ତାଙ୍କର ପୋଲିସ ଟିମ୍ ଧରି ପେଟ୍ରୋଲିଂ କରୁଥିବା ସମୟରେ ରାତିରେ ଖବର ପାଇଲେ ଯେ ବୁଢ଼ାହାମ୍ବ ନିକଟରେ ଗୋଟେ ପଲୁଟ୍ରି ଫାର୍ମ ଅଛି। ପଲୁଟ୍ରି ଫାର୍ମ ଭିତରେ ଗୋଟେ ଗୁଜୁରାଟ ନମ୍ବର ଗାଡ଼ି ସୁରାଟର, ଆଉ ସେଇଥିରେ ଗଞ୍ଜେଇ ଲୋଡ଼ ହେଉଛି, ତାକୁ ସୁରାଟ ପାର କରିବେ ବୋଲି। ଆଉ ଏ ସମ୍ବନ୍ଧରେ ଖବର ପାଇ ତୁରନ୍ତ ସେମାନେ ସେ ଜାଗାକୁ ଯାଇଥିଲେ, ରେଡ୍ କରିଥିଲେ। ରେଡ୍ ସମୟରେ ସେଠାରୁ କିଛି ଲୋକ ଦୌଡ଼ିକି ପଳାଇଥିଲେ ଏବଂ ଜଣେ ଲୋକକୁ ସେଇଠୁ ସେମାନେ କାବୁ କରିଥିଲେ, ଯାହାର ନାମ ହେଉଛି ସନ୍ତୋଷ ରାଉତ। ଏବଂ ସେ ଗୋଟେ 6-ଚକିଆ ଟ୍ରକ୍, ଗୋଟେ ମାସ୍କ, ପିକଅପ୍ ଏବଂ 3ଟା ମୋଟରସାଇକେଲ ସେଇଠୁ ଜବତ କରିଥିଲେ ଏବଂ 413 କେଜି ଗଞ୍ଜେଇ ଯେଉଁ ଟ୍ରକ୍ ଏବଂ ମାସ୍କ ପିକଅପ୍ରେ ଲୋଡ଼୍ ହୋଇଥିଲା ସେଇଟାକୁ ମଧ୍ୟ ଜବତ କରିଥିଲେ। ତାହା ଆଜି ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ଙ୍କ ଉପସ୍ଥିତିରେ ଜବତ ହୋଇଛି ଏବଂ ଆସାମୀକୁ ଡିଟେନ୍ ହୋଇଛି, ଆଉ ଆମର ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ସାର୍ ଆମର ଚାଲିଛି ବର୍ତ୍ତମାନ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ରୁ, ଆମର ଏଇଟା ସୁରାଟକୁ ଯାଉଥିଲା ଏ ମାଲ, ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଆମର ତୁରନ୍ତ ଆମର ଏସ୍ପି ସାହେବଙ୍କୁ ଆମେ କହିବୁ, ରିକ୍ୱେଷ୍ଟ କରିବୁ, ସୁରାଟରେ ଗୋଟେ ଟିମ୍ ଯିବ, ସୁରାଟରେ ଯାଇକି ମୋତେ ସେଇଠି ରେଡ୍ ହେବ, ଆଉ ଅନ୍ୟାନ୍ୟ ଆସାମୀକୁ ଧରା ହେବ। ଆନୁମାନିକ ମୂଲ୍ୟ ପ୍ରାୟ 70-80 ଲକ୍ଷ ଟଙ୍କା ହେବ। ଗଜପୁର ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।